Hello friends, welcome to our channel Odia serial ଅପଡେଟ୍କୁ। Friends, ଏବେ ଯାହାକି ବଡ଼ ଖବର ଆସିଛି, ଅଲଗା ହୋଇଛନ୍ତି ଅଲିଉଡ୍ ଜଗତର ସବୁଠୁ ଲୋକପ୍ରିୟ ଯୋଡ଼ି ବବି ମିଶ୍ର ଏବଂ କୋଏଲ ବାନାର୍ଜୀ। କୋଏଲ ବାନାର୍ଜୀ ହେଉଛନ୍ତି ବଙ୍ଗାଳୀ ଏବଂ ବବି ମିଶ୍ର ହେଉଛନ୍ତି ଓଡ଼ିଆ। ଏହି ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ଚଳଚ୍ଚିତ୍ରରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଦୁହେଁ ବିବାହ ମଧ୍ୟ କରିଥିଲେ। ତେବେ କ'ଣ ଘଟିଲା, ଯାହାଫଳରେ ସେମାନେ ଅଲଗା ହେଲେ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତେବେ କୋଏଲ ବାନାର୍ଜୀ ତାଙ୍କ ସୋସିଆଲ ଆକାଉଣ୍ଟରେ ଏହି ପୋଷ୍ଟ କରିଛନ୍ତି, ଯାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। କୋଏଲ ଏହି ପୋଷ୍ଟରେ ଲେଖିଛନ୍ତି, "ଆମ ସମ୍ପର୍କ ଆଉ ତିଷ୍ଠି ପାରିଲା ନାହିଁ। 2018 ନଭେମ୍ବର ଠାରୁ ଆମେ ଅଲଗା ହେଇ ରହୁଛୁ। କିଛି ଦିନ ପାଇଁ ବୋହୂ ଆମର ଏନ୍ଆର୍ଆଇ ସୁଟିଂ ପାଇଁ ମୁଁ ଓଡ଼ିଶା ଆସିଥିଲି ଏବଂ ସେଠାରେ 3 ମାସ ମଧ୍ୟ ରହିଥିଲି। କିନ୍ତୁ ଆମେ ସେଠାରେ ପୃଥକ ରହିଥିଲୁ ଏବଂ 3 ମାସ ପରେ ମୋର କିଛି ପର୍ସନାଲ କାମ ପାଇଁ ମୁଁ ସେ ସିରିଏଲକୁ ଛାଡ଼ି ଦେଇଥିଲି ଏବଂ ଏବେ ମୁଁ ବେଙ୍ଗଲରେ ରହୁଛି ଏବଂ ମୁଁ ଏଠାରେ ସିରିଏଲ କରୁଛି। ସେଥିପାଇଁ ମୁଁ ଓଡ଼ିଶା ଆସିପାରୁନାହିଁ। ଓଡ଼ିଶା ଯିବାକୁ ମଧ୍ୟ ବହୁତ ଇଚ୍ଛା ଅଛି, କିନ୍ତୁ ଆମେ ଆଇନଗତ ଭାବେ ଅଲଗା ରହୁଛୁ।" ତେବେ ସେ ବବି ମିଶ୍ରଙ୍କ ନାଁ ନ ନେଇଥିଲେ ମଧ୍ୟ ଏଭଳି କିଛି ପୋଷ୍ଟ କରି କହିଛନ୍ତି କୋଏଲ ବାନାର୍ଜୀ ଏବଂ ଏହି ପୋଷ୍ଟରୁ ଜଣାପଡ଼ୁଛି ଯେ କୋଏଲ ଏବଂ ବବି ମିଶ୍ର ଅଲଗା ହୋଇଯାଇଛନ୍ତି। ଏମିତି କିଛି ପୋଷ୍ଟ ବବି ମିଶ୍ର କରିଛନ୍ତି, ଯେଉଁଥିରେ କୋଏଲ ବାନାର୍ଜୀଙ୍କ ସହିତ ବବି ମିଶ୍ର ଅଛନ୍ତି ଏବଂ ତାଙ୍କ ଲାଷ୍ଟ ବାର୍ଥଡେ ସେଲିବ୍ରେସନ କରିଛନ୍ତି ଏବଂ ସେଥିରେ ଲେଖିଛନ୍ତି, "वो भी क्या दिन था।" ପୋଷ୍ଟ କରିଛନ୍ତି ନିଜ ସୋସିଆଲ ଆକାଉଣ୍ଟରେ। ତେବେ ଏହି ଯୋଡ଼ିଟି ଲୋକମାନଙ୍କ ପାଖରେ ବହୁତ ଆଦୃତ ହୋଇପାରିଥିଲା ଏବଂ ତାଙ୍କର ସୁନ୍ଦର ଆକ୍ଟିଂ ମଧ୍ୟ ଲୋକମାନେ ବେଶ ପସନ୍ଦ କରୁଥିଲେ ଏବଂ ଏହି ଯୋଡ଼ିଟି ଅଲିଉଡ୍ ଜଗତରେ ସବୁଠାରୁ ଭଲ ଯୋଡ଼ି ଥିଲା। ଏବେ ଶୁଣିବାକୁ ମିଳୁଛି କି ଏହି ଯୋଡ଼ିଟି ଆଇନଗତ ଭାବରେ ଅଲଗା ହୋଇଯାଇଛନ୍ତି। ତେବେ ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।